ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ଟୀକାକୁ ନେଇ ବହୁତ ବଡ଼ ଖବର ଆମେ କହିବା ବର୍ତ୍ତମାନ ଆସିକି ପହଞ୍ଚିଛି, କାରଣ ଆମ ଦେଶ ଭାରତରେ କରୋନା ଟୀକାର ଅଭାବ ବହୁତ ପରିଲକ୍ଷିତ ହୋଇଛି ଆମେ କହିପାରିବା। କାରଣ ବର୍ତ୍ତମାନ ଟୀକା ବହୁତ ଲୋକ ନେଇନାହାନ୍ତି, ତ ଯେଉଁମାନେ ନେଇଛନ୍ତି ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ବି ସେମାନଙ୍କୁ ମିଳିପାରୁନାହିଁ। କାରଣ ସବୁଠାରୁ ବଡ଼ କାରଣ ହେଇଛି ଭାରତରେ ଟୀକା ହିଁ ନାହିଁ। ତେଣୁ ଟୀକା ହିଁ ନାହିଁ, ଯେଉଁ ସରକାର ଆଶ୍ୱସ୍ତି ଦେଇଥିଲେ କି ନାହିଁ ଟୀକା ଉତ୍ପାଦନ ହେଉଛି, ବହୁତ ଶୀଘ୍ର ଟୀକା ମିଳିଯିବ, କିନ୍ତୁ ଏବେ ଖବର ଆସିଲାଣି ଟୀକା ମାନେ ମିଳିବ ନାହିଁ, ଟୀକା ବହୁତ ଲେଟ୍। କାରଣ ଯିଏ ଖୁଦ୍ ଟୀକା କମ୍ପାନୀ ଯିଏ ରହିଛନ୍ତି ସିଏ ହିଁ ମନା କରିସାରିଲେଣି। କାରଣ ସିଏ କହିଛନ୍ତି ଯେତେବେଳେ ଆର ବର୍ଷ ଯେତେବେଳେ କରୋନା ଲହର ଥିଲା ସେତେବେଳେ ସଂକ୍ରମଣ ହାର କମ୍ ଥିଲା, ସେତେବେଳେ ଆମେ ଭାରତକୁ ଟୀକା ଦେବା ପାଇଁ ସକ୍ଷମ ଥିଲୁ, କିନ୍ତୁ ଦେଶରେ ଯେତେବେଳେ କରୋନାର ଦ୍ୱିତୀୟ ପ୍ରଭାବ ସହ ଲଢ଼ୁଛି, ଦୈନିକ 4000ରୁ ଅଧିକ ସଂକ୍ରମିତ ହରାଇ ପ୍ରାଣ ହରାଉଛନ୍ତି, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସହ ମୃତ୍ୟୁହାରକୁ ଦେଖି ଭ୍ୟାକ୍ସିନ୍ର ଚାହିଦା ମଧ୍ୟ ବଢ଼ି ଚାଲିଛି। କେତେକ ରାଜ୍ୟ ମଧ୍ୟ ଭ୍ୟାକ୍ସିନ୍ ଅଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଭ୍ୟାକ୍ସିନ୍କୁ ନେଇ ଯେଉଁ ବିବାଦ ମଧ୍ୟରେ ଥିବା ସେରମ ଇନଷ୍ଟିଚ୍ୟୁଟ୍ ଅଧ୍ୟକ୍ଷ ଅଦର ପୁନୱାଲଙ୍କ ବୟାନ ଜାରି କରିଛନ୍ତି, କହିଛନ୍ତି ଭାରତ ଏକ ବଡ଼ ସଂଖ୍ୟାର ଦେଶ, ଏତେ ଜନସଂଖ୍ୟା ଥିବା ଦେଶର ସମ୍ପୂର୍ଣ୍ଣ ଟୀକାକରଣ ମାତ୍ର 2-3 ମାସ ମଧ୍ୟରେ କରିବା ସମ୍ଭବପର ନୁହେଁ। ସେରମ ପକ୍ଷରୁ ଜାରି ବୟାନରେ ଆହୁରି କୁହାଯାଇଛି ଯେ ଆମେ ଦୁନିଆରେ 2 ଜନବହୁଳ ରାଷ୍ଟ୍ର ମଧ୍ୟରେ ଅନ୍ୟତମ, ଏତେ ସଂଖ୍ୟକ ଲୋକକୁ 2-3 ମାସ ମଧ୍ୟରେ ଟୀକା ଦେବା ଅସମ୍ଭବ। ସେହିପରି ମଧ୍ୟ ସେ ଆହୁରି କହିଛନ୍ତି କି ଯେଉଁମାନେ ନିମ୍ନ ଆୟକାରୀ ଦେଶଙ୍କ ପାଇଁ ଆମେ କୋଭାକ୍ସ ମାଧ୍ୟମରେ ଭ୍ୟାକ୍ସିନ୍ ଦେବା। ସେରମ 200 ମିଲିୟନରୁ ଅଧିକ ଡୋଜ୍ କୋଭିସିଲ୍ଡ ବିତରଣ କରିଛି, ଯେତେବେଳେ କି ଆମେରିକା 2 ମାସ ପରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପାଇଥିଲୁ। ଆମର ଉତ୍ପାଦନ ବିତରଣ ଦେଖିଲୁ, କୋଭିସିଲ୍ଡ ବିଶ୍ୱର ଟପ୍ 3 ରହିଛି। ଆମେ ଉତ୍ପାଦନ ବୃଦ୍ଧି କରିବା ସହ ଭାରତକୁ ପ୍ରାଥମିକତା ଦେଉଛୁ ବୋଲି ସେରମ ପକ୍ଷରୁ ବୟାନ ଜାରି କରାଯାଇଛି। ବର୍ଷ ଶେଷ ସୁଦ୍ଧା କୋଭାକ୍ସିନ୍ ବା ଭ୍ୟାକ୍ସିନ୍ ଦେବା ପାଇଁ ସେ ସେରମ ଆଶା ପ୍ରକଟ କରିଛି। ସେ ଆହୁରି ମଧ୍ୟ କହିଛନ୍ତି ସମଗ୍ର ଦୁନିଆକୁ ଟୀକାକରଣ ପାଇଁ 2-3 ବର୍ଷ ସମୟ ଲାଗିବ। ସେରମ ମୁଖ୍ୟ ପୁନୱାଲା କହିଛନ୍ତି ଆମେ ଭାରତ ଲୋକଙ୍କ ଜୀବନକୁ ବିପଦରେ ପକାଇ ଟୀକା ରପ୍ତାନୀ କରିନାହୁଁ, ଆମେ ଦେଶର ଟୀକାକରଣ ସମର୍ଥନ କରୁଛୁ, ଟୀକା ଯୋଗାଇ ଦେବାକୁ ପ୍ରତିବଦ୍ଧ ଅଛୁ। ନିଶ୍ଚିତ ଭାବରେ କିଛିଟା ଆଶ୍ୱସ୍ତିଜନକ ଖବର ସେ ଦେଇଛନ୍ତି, କାରଣ ସେ ତାଙ୍କର କହିବା କଥା ଯେ ସିଏ ମାନେ ନିଶ୍ଚିତ ଭାବରେ ଟୀକାକୁ ସିଏ ବହୁତ ଲେଟ୍ରେ ହିଁ ଦେବେ, କାରଣ ଟୀକା ଉତ୍ପାଦନରେ ବହୁତ ଲେଟ୍ ହେଉଛି, କାରଣ ସବୁକିଛି ଟାଇମ୍ ଲାଗୁଛି, ସବୁକିଛି ପ୍ରୋସେସ୍ ରହିଛି। କାରଣ ଭାରତ ଭଳିଆ ଏକ ଯେଉଁ ବଡ଼ ଦେଶ, ଜନବହୁଳ ଦେଶ କହିପାରିବା, ନିଶ୍ଚିତ ଭାବରେ ସେଥିପାଇଁ ସମସ୍ତଙ୍କୁ ଟୀକା ଦେବା ବହୁତ ସମ୍ଭବ ହେଉନାହିଁ, ତ ଟୀକା ସିଏ ଦେଉଛନ୍ତି କିନ୍ତୁ ସେତିକି ସଫିସିଏଣ୍ଟ ହେଉନାହିଁ, ସେଥିପାଇଁ ସେ ଟାଇମ୍ ମାଗିଛନ୍ତି, ବହୁତ ଲେଟ୍ ହୋଇପାରେ। କିନ୍ତୁ ଦେଖନ୍ତୁ ଏପଟେ ଲେଟ୍ ହେଲେ କ'ଣ ଅସୁବିଧା ହେଉଛି ଭାରତର ସିଚୁଏସନ୍, କାରଣ ବହୁତ ଲୋକ ପ୍ରତ୍ୟେକ ଦିନ ମରିବାରେ ଲାଗିଛନ୍ତି, ମୃତ୍ୟୁବରଣ କରୁଛନ୍ତି, କରୋନା ପଜିଟିଭ୍ କେସେସ୍ ବଢ଼ି ଚାଲିଛି। ସେହି ସମୟରେ ଲୋକଙ୍କର କିଛିଟା ଆଶ୍ୱସ୍ତି ମିଳୁଥିଲା କି ନାହିଁ କରୋନା ଟୀକାକୁ ନେଇକି ନେଲେ ଆମେ କିଛିଟା ମାନେ ବଞ୍ଚିପାରିବା, କିନ୍ତୁ ସେହି ଆଶା ବର୍ତ୍ତମାନ ମୌଳି ମୌଳି ଯାଉଛି, ଟୀକାକରଣର ଦୂରତା ମାନେ ବଢ଼ି ବଢ଼ି ଚାଲିଛି। ଏପଟେ ଟୀକା ଲୋକ ନେଇସାରିଛନ୍ତି ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ବେଳକୁ ନାହିଁ ସରକାର କହୁଛନ୍ତି ନାହିଁ ଆହୁରି ଅପେକ୍ଷା କରିବାକୁ 1-2 ମାସ, କିନ୍ତୁ 1-2 ମାସରେ ତ ଏପଟେ ଯେ ସେରମ ଇନଷ୍ଟିଚ୍ୟୁଟ୍ ବାଲା ଯିଏ ଯେଉଁ ରହିଛନ୍ତି ପୁନୱାଲା ସିଏ କହୁଛନ୍ତି ନାହିଁ ଏବେ ମୋତେ ଟୀକା ମୁଁ ଦେଇପାରିବିନି, ମୋତେ ଟାଇମ୍ ଲାଗିବ, 3-4 ମାସ ଲାଗିବ, ପୁରା କଭର କରିବାକୁ ମୋତେ 2-3 ବର୍ଷ ଲାଗିବ। ଦେଖନ୍ତୁ ଏହି ସମୟରେ କରୋନା ଟୀକାର ଅବସ୍ଥା କ'ଣ ହେବ, ଆମ ଦେଶର ଅବସ୍ଥା କ'ଣ ହେବ, ନିଶ୍ଚିତ ଭାବରେ ସେ ପଛରେ କହିଛନ୍ତି ନାହିଁ ମୁଁ ବହୁତ ଚେଷ୍ଟା କରୁଛି ଭାରତକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ, ତ ଚେଷ୍ଟା କରିବି 2-3 ମାସରେ କଭର କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଆଶା ରଖିବା 2-3 ମାସ ଭିତରେ ହିଁ ସମସ୍ତଙ୍କୁ ଟୀକାକରଣ ହୋଇଯାଉ ବୋଲି ଆମେ ନିଶ୍ଚିତ ଭାବରେ କହିବା। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି, ଟୀକାକରଣ କ'ଣ 2-3 ମାସରେ କଭର ହେବ ନା ଆଗକୁ ଆହୁରି ଲେଟ୍ ହେବ ବୋଲି ଆପଣମାନଙ୍କୁ ଲାଗୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।